ତାକୁ ଯେଉଁ ଅବସ୍ଥାରେ ମାରି ଦିଆଗଲା ସେଭଳି ଏକ ଷଡ଼ଯନ୍ତ୍ର ହଉଥିଲା ନବୀନ ପଟ୍ଟନାୟକଙ୍କ ପାଇଁ ସୁସ୍ଥକରା ନହୁଥିଲେ ପାଣି ଗ୍ଲାସରେ କଣ ପିଇବାକୁ ଦେଉଛି ଆପଣ ଦେଖିଲେ ବିଜୁ ବାବୁ ଯାହା କହିବେ ତୁରନ୍ତ କରନ୍ତି ନବୀନ ବାବୁ କହିବେ ସବୁଗୁଡ଼ା କରିପାରନ୍ତି ନାହିଁ ଜୀବନ ଯେଉଁଠି ଜୀବନ ନୁହ ଖୁନ୍ କର ମଣିଷ ଯେଉଁଠି ମଣିଷ ନୁହ ଖୁନ୍ କର ଗୋଟେ ଅର୍ଡର ହେଲା ସୁଟ୍ ଆଟ୍ ଦି ସାଇଟ୍ ପ୍ରସନ୍ନ ପାଟଶାଣୀ ତ ଦର୍ଶକ ବନ୍ଧୁ ପଲିଟିକ୍ସରେ ଯେ ଯେ ବି ଆପଣମାନେ ରୁଚି ରଖୁଛନ୍ ସେ ଆଜ୍ଞା ମାନେ ତ ଜାଣିଥିବେ ପ୍ରସନ୍ନ ପାଟଶାଣୀ କିଆନ୍ ବିଜେଡ଼ିର ଜଣେ ବର୍କସ୍ ନେତା ବର୍କସ୍ କର୍ମକର୍ତ୍ତା ଆଉ ବର୍କସ୍ ତାର ମାନେ କବିଟେ ବି ଆନ୍ ଓଡ଼ିଆ କବିଟେ ଆନ୍ ବି ତ ତାଙ୍କର ବାବଦ ଆମେ କେତେ ଜାଣିଛୁ ବହୁତ କମ୍ ଆମେ ଯେତେ ଜାଣିଥିଲେ ବି ବହୁତ କମ୍ ତ ତାଙ୍କର ବାବଦ ଆଜି ଏ ଭିଡ଼ିଓରେ ଜାଣମା ସେ କେନ୍ତେକରି ଆଇଲେ ରାଜନୀତିକେ କେନ୍ତେକରି ସେ ଲିଖୁଛନ୍ କବିତା ତାପରେ କେନ୍ତେଇ କରି ଫେର୍ ସେ ଶୁଣବାର୍କେ ମିଳୁଛି ଯେ ବିଜେଡ଼ି ପାର୍ଟିର ସେ ଥିଲେ ଆର୍ ବିଜେଡ଼ି ପାର୍ଟି ସେ ଛାଣି ଦେଇଛନ୍ ବୋଲି ଶୁଣବାର୍କେ ମିଳୁଛି ତ ଚାଲୁନ୍ ତାଙ୍କର ବାବଦ ଆଜି ଜାନ୍ମା ତାଙ୍କର ବାବଦ ଜାନ୍ବାର୍କେ ଚେଷ୍ଟା କରିକିରି ଆମ ଗୋଟେ ଚ୍ୟାନେଲ୍ ଥି କରାହେଇଛି ସେଟାକେ ଆମେ ଶୁଣମା ଆଜି ଆପଣମାନଙ୍କୁ ସେଟାକେ ମୁଇଁ ଶୁଣାବାର୍କେ ଚେଷ୍ଟା କର୍ମି ଯେ ସେଥିରେ ସାକ୍ଷାତକାର କରାହେଇଛି ଗୋଟେ ଚ୍ୟାନେଲ୍ରେ ତ ସେ ସାକ୍ଷାତକାରରେ କାଁ କାଣା ସବୁ କହିଛନ୍ ସେ ଆଉ ଗୋଟେ କଥା ସେ 12 ବରଷ ଫେରାର ଥିଲେ ବି ସେ ଆମର ନକ୍ସଲ ମାଓବାଦୀମାନଙ୍କର ସାଙ୍ଗେ ମିଶିକରି 12 ବରଷ ଜଙ୍ଗଲେ ବି ବୁଲିଛନ୍ ତ ତାଙ୍କର ଅଭିଜ୍ଞତା କାଣା ଅଛି ସେ କାଁ କାଣା ଦେଖିଛନ୍ କାଁ କାଣା ତାର ମାନେ ରାଜନୀତିରେ କାଣା ଦେଖିଛନ୍ ଅନେକ ଥର ରାଜନୀତିରେ ବି ଅନେକ ଥର ସାଂସଦ ହେଇକରି ଯାଇଛନ୍ ଅନେକ ଥର ତାର ମାନେ ଜିତିଛନ୍ ଆଉ ତାଙ୍କର ରାଜନୀତି ବି ବହୁତ ଚର୍ଚ୍ଚିତ ତ ଆମେ ତାଙ୍କର ବାବଦି କାଣା ସବୁ ସେ ଇଣ୍ଟରଭ୍ୟୁରେ ପଚାରିଛନ୍ ସେ ସବୁ ଜିନିଷ୍ ଜାନ୍ମା ଆରୁ ଶୁନ୍ମା ଚାଲୁନ୍ ତ ସିଧାସଳଖ ମୁଇଁ ମୂଲ କରୁଛେ ସେ ଭିଡ଼ିଓଟା ଆଜି ଆମ ସାମ୍ନା ସେଟ୍ରେ ଯିଏ ଅତିଥି ଭାବରେ ଯୋଡ଼ି ହେଇଛନ୍ତି ସେ ରାଜ୍ୟ ରାଜନୀତିର ଜଣେ ବେଶ୍ ଚର୍ଚ୍ଚିତ ଚେହେରା ଗୋଟିଏ ଅନୁଷ୍ଠାନ କହିଲେ ତାଙ୍କୁ କିଛି ଭୁଲ ହେବନି 4 ଥର ବିଧାୟକ 5-5 ଥର ସାଂସଦ ଆଉ ଜଣେ କବି ଭାବରେ ବେଶ୍ ପ୍ରତିଷ୍ଠିତ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ତାଙ୍କର ଜନ୍ମ ପରାଧୀନ ଭାରତରେ ଜନ୍ମ ନେଇଥିବା ସେ ବ୍ୟକ୍ତି ଜଣକ ରାଜନୀତିରେ ବେଶ୍ ଚମକିଛନ୍ତି ଓଡ଼ିଆ ସାହିତ୍ୟରେ ଚମକିଛନ୍ତି ଅଭିନୟ ଜଗତକୁ ବି ଆସିଛନ୍ତି 60ରୁ ଅଧିକ ବହି ଲେଖିଛନ୍ତି ଆମେ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀଙ୍କୁ ଆମ ସାମ୍ନାରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପାଟଶାଣୀ ସ୍ୱାଗତ ଆପଣଙ୍କୁ ନମସ୍କାର କେମିତି ଅଛନ୍ତି ଭଲ ଅଛି ହସରୁ ତ ବାରି ହେଇଯାଉଛି ଆପଣ ଭଲ ଅଛନ୍ତି ହସ ନାହିଁ ମାନେ ଆପଣଙ୍କ ଭିତରେ ଈଶ୍ୱର ନାହାନ୍ତି ଆପଣ ସନ୍ନ୍ୟାସୀ ଭାବରେ ଜୀବନ ଅତିବାହିତ କରନ୍ତି ବୋଲି କୁହାହୁଏ ବାବା ବୋଲି ମଧ୍ୟ ଅନେକ ଆପଣଙ୍କୁ ଡାକନ୍ତି ଗେରୁଆ ପିନ୍ଧନ୍ତି ଆଉ ହଠାତ୍ ଗେରୁଆ ଦଳକୁ ବି ପଳେଇ ଆସିଲେ ଶଙ୍ଖ ଚକ୍ର ଗଲା ପର୍ଯ୍ୟନ୍ତ ଶଙ୍ଖରେ ଥିଲି 15 ଟାକୁ କାହିଁ ଛାଡ଼ି ଆସିବା କଥା ଆଗରୁ ଆଜ୍ଞା କୋଉ ପାଖରେ ଥିଲି ଅରୁଣ ନବୀନ ପଟ୍ଟନାୟକ ପାଖରେ ଥିଲି ତାଙ୍କ ବାପାଙ୍କ ପାଖରେ ଥିଲି ଜୀବନ ପାଖରେ ଜାନି ପଣ୍ଡା ପାଖରେ ଥିଲି ଏମିତି ବହୁ ବାଟ ଦେଇ ଆସି ମୁଁ ବିଜେପିରେ ପହଞ୍ଚିଲି ବିଜେପିଟା ହେଉଛି ଗେରୁଆ ରଙ୍ଗ ମାଟିର ରଙ୍ଗ ଯେଉଁ ଦଳର ଆପଣ ପ୍ରତିଷ୍ଠାତା ସଦସ୍ୟ ଥିଲେ ଯେଉଁ ଦଳରେ ଆପଣ 5-5 ଥର ସାଂସଦ ଥିଲେ ସେ ଦଳ ଛାଡ଼ିବା ପାଇଁ କାହିଁକି ପଡ଼ିଲା କ'ଣ ଅସୁବିଧା ହେଲା ମୁଁ ଛାଡ଼ିନଥିଲି ସେ ଦଳ ଏମିତି କାମ କଲା ଯେଉଁ ଦଳ ମୁଁ ନିଜେ ଗଢ଼ିଥିଲି ଆପଣ ଯଦି ଯିବେ ଜାଉଳି ପାଟନା ଏ ପାଖଣ୍ଡା ଖୋର୍ଦ୍ଧାଠାରୁ ମାତ୍ର 5 କିଲୋମିଟର ଆଉ ଟିକିଏ ଭିତରକୁ ବସିଯିବେ ପ୍ରଶ୍ନମାତ୍ରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଠିଆ ହୋଇଛନ୍ତି ଏବଂ ଜଗନ୍ନାଥ ଯେଉଁ ଠିଆ ହୋଇଛନ୍ତି ସେ ଶଙ୍ଖଟାକୁ ଧରି ଠିଆ ହୋଇଛନ୍ତି ସେଇ ଶଙ୍ଖ ଚିହ୍ନଟାକୁ ପ୍ରସନ୍ନ ପାଟଶାଣୀ ଆଣିଥିଲା ଦେଇଥିଲା ଯେଉଁ ଦଳକୁ ସେ ଦଳ ହେଲା ବିଜେଡ଼ି ଏତେ ଦିନ କାମ କଲା ପରେ ଆମର ହାରିନି କେବେ ହରି ଦିଆଗଲା ଆପଣ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି ନବୀନ ବାବୁଙ୍କ ସହିତ କାମ କରିଛନ୍ତି ବାପ ପୁଅଙ୍କ ଭିତରେ କେତେ ତଫାତ ଓ ଅନ୍ତର ଥାଏ ରାଜନୀତିର ଗୋଟି ଚାଳନାରେ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ମୋତେ ଏବେ ବି ଗର୍ବ ଲାଗେ ଏଇଭଳି ନେତା ଆଉ ଦେଖିବାକୁ ମିଳିବନି ମୋତେ ଏବଂ ବିଜୁ ବାବୁଙ୍କ ସହିତ କାମ କଲାବେଳେ ମୋର ଆଜି ମନେ ଅଛି ମୁସ୍ତାଫିଜ୍ ଅହମ୍ମଦ କଟକରେ ଏମ୍ଏଲ୍ଏ ଥିଲେ ସେ ହଠାତ୍ ଆସି ମୋ ପାଇଁ ପହଞ୍ଚିଗଲେ ମୁଁ କହିଲି କ'ଣ କି ମୁସ୍ତାଫିଜ୍ ପାଇଁ ନା ତୁମେ କହିଲେ ଭଲ ହେବ ଜଗନ୍ନାଥର ଗର୍ଭଗୃହ ନଷ୍ଟ ହେଇଗଲାଣି ଯଦି ସେଟା ନ ହୁଏ ଆମେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ ମୁଁ କହିଲି ମୁଁ କହିଲି ସାର୍ ମୁସ୍ତାଫିଜ୍ ଅହମ୍ମଦ ଆସିଛନ୍ତି ମୋ ପାଖକୁ କ'ଣ କରୁଛନ୍ତି ଆମେ ଧରିକି ଆସ ଆମେ ଗଲୁ ନେକ୍ସଟ ରୁମ୍ ଆପଣ ମୋତେ ପଚାରୁଛନ୍ତି ମୁଁ କହିଲି ସାର୍ ଏମିତି ହେଇଛି କେଉଁ ଟଙ୍କା ଆସିବ ସେ କହନ୍ତି ହଁ ହେଇଯିବନି ଗର୍ଭଗୃହ ନ କାହିଁକି ହେବନି ସାର୍ ମୁଁ ବିଭୁତ ଦେଖୁଛନ୍ତି ତ ତୁମେ ଦେଖିଛନ୍ତି ହଁ ଏ ବିଭୁତ ଟେମ୍ପଲ୍ଟା ତାର ଗର୍ଭଗୃହ ମୁଁ ଭାଙ୍ଗି ପଡ଼ିଥିଲା ଭାଙ୍ଗିନି ପୁରା ତାକୁ ତୁ ଜାତିସଂଘ ଟଙ୍କା ଦେଲା ଆପଣ କାହିଁ ନଦେବ ସଙ୍ଗେ ସଙ୍ଗେ ଯେଉଁଟା କହନ୍ତି ସେ ତୁରନ୍ତ କରିଥିବା ହେତୁ କିଛି ଅନବଦ୍ୟ ମାନେ ନାମ ମାନେ ଓଡ଼ିଆ ରାଜନୀତିରେ ଭାରି କଷ୍ଟ
ତ ବିଜୁ ପଟ୍ଟନାୟକଙ୍କ ଉପରେ ନବୀନ ପଟ୍ଟନାୟକ ତତ୍କାଳ ନିଷ୍ପତ୍ତି ନେଇପାରୁନଥିଲେ। ବିଜୁ ବାବୁ ଯାହା କହିବେ ତୁରନ୍ତ କରନ୍ତି, ନବୀନ ବାବୁ କହିବେ ସବୁଗୁଡ଼ା କରିପାରନ୍ତି ନାହିଁ। ଆପଣ ଏ ପ୍ରଶ୍ନ ଉଠାଇଛନ୍ତି, ନବୀନ ପଟ୍ଟନାୟକ ଆପଣଙ୍କୁ ରାଜ୍ୟସଭା ପଠାଇବା ପାଇଁ କଥା ଦେଇଥିଲେ ଆଉ ସେ କଥା ରଖିଲେନି, ଏଇଟା ତ ପ୍ରମାଣ, ଏଇଟାକୁ ଲୁଚେଇ ହେବ ନାହିଁ। ଇଏ ଭୁଲଟା କାହିଁ କଲେ, କାହିଁକି କହିଲେ, କାହିଁକି ଦେଲେନି, ସିଏ ଜାଣନ୍ତି। ଇଏ ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଆରମ୍ଭ ହୋଇକରି ବର୍ତ୍ତମାନ ଯେଉଁ ବିଜେଡ଼ି ବି ଅଛି, ଗୋଟିଏ ଲୋକ ପାଇଁ ଆଜି ଧ୍ୱଂସ ହୋଇଗଲା। କିଏ ସେ ଲୋକଟି କହିବା ଉଚିତ ନୁହେଁ। ମଧ୍ୟ କାହା ନାଁ ନେବା ପାଇଁ ଡରନ୍ତି? ଡରୁନି, ମୁଁ ଡରିବି କାହିଁକି? ତ ଆମେ ତ ପିଲାବେଳୁ ଦେଖି ଆସିଛୁ ଆପଣ ସ୍ପଷ୍ଟବାଦୀ, ଆପଣ ଅତି ନିର୍ଭୀକ ଭାବରେ ସବୁ କହନ୍ତି, ଗୋଟେ ନାଁ ନେବା ପାଇଁ ଆପଣଙ୍କର ଏତେ ସଂକୋଚ କାହିଁକି? ସେ ହଠାତ୍ ଗୋଟେ ସଭାରେ ହାତ ଯୋଡ଼ିକି କହିଦେଲେ, ପ୍ରସନ୍ନ ପାଟ୍ଟନାୟକ ଏଠି ଅଛନ୍ତି, ମୁଁ ଯେଉଁ ଭୁଲ କରିଛି ମୋତେ କ୍ଷମା ଦେବେ। କିଛି ବୁଝିପାରିଲିନି, ତେଣୁ କାର୍ତ୍ତିକ ପାଣ୍ଡିଆନ କୃତ୍ରିମ ଜାଣିଛି ମୁଁ କହିବି ନା। କେମିତି ବ୍ୟକ୍ତି ଆପଣଙ୍କ ନଜରରେ କାର୍ତ୍ତିକ ପାଣ୍ଡିଆନ? ଯେଉଁଦିନଠୁ ଆପଣଙ୍କର ପାଣ୍ଡିଆନ ବାବୁଙ୍କ ସହିତ କାମ କରୁ କରୁ ମୁଁ ଦେଖିଲି ବହୁତ ଭୁଲ ହେଉଛି, ଏବଂ ପ୍ୟାରିମୋ ସହିତ କାମ କରିଥିଲି, ପ୍ୟାରିମୋ ସବୁ କରୁଥିଲେ, କିନ୍ତୁ ମୁଁ ଜାଣିନଥିଲି ନବୀନ ବାବୁ ମଧ୍ୟ ପ୍ୟାରିମୋଙ୍କୁ ଜଗିବା ପାଇଁ ମୋ ଭଳିଆ ଲୋକଙ୍କୁ ରଖିଥିଲେ। ଆପଣ ପ୍ୟାରି ବାବୁଙ୍କ ବିରୋଧରେ ନବୀନ ବାବୁଙ୍କ ପାଇଁ ଗୁଇନ୍ଦାଗିରି କରୁଥିଲେ? ଗୁଇନ୍ଦାଗିରି ମୁଁ କରୁନଥିଲି, ତାକୁ ଆପଣ କହିପାରିବେନି ଗୁଇନ୍ଦାଗିରି ବୋଲି। ଦଳଟାକୁ ବଞ୍ଚାଇବା ପାଇଁ ଯେତିକି ଆବଶ୍ୟକ, ଯଦି ମୋତେ ପଚାରିବେ ମୁଁ ମତାମତ ଦିଏ। ଯଦି ପାଣ୍ଡିଆନଙ୍କ ବିରୋଧରେ ଆପଣଙ୍କୁ ସେମିତି ଗୁଇନ୍ଦାଗିରି କରିବା ପାଇଁ ଗୋଟେ ଦାୟିତ୍ୱ ଦିଆ ହେଇଥାନ୍ତା, ଆପଣ ଗ୍ରହଣ କରିଥାନ୍ତେ ଆଉ ବିଜେଡ଼ି ବର୍ତ୍ତି ଯାଇଥାନ୍ତା ବିପର୍ଯ୍ୟୟରୁ? ନା, ପାଣ୍ଡିଆନ ବାବୁଙ୍କ ହେଉଛି ମୋତେ କହିକି କଥା ଦେଇକିରି ମୋର ଆଜି ମନେ ପଡ଼ୁଛି। ଆରେ ତମକୁ ଗୋଟେ ଯେଉଁ କ୍ୟାଲିବର ତୁମେ ମାନେ ଗୋଟେ ନେତା, ମୁଁ ତମକୁ ବିନୀତ ଭାବରେ କହେ ଯେ ତୁମେ ଏଇ ଯେଉଁ ବିଭାଗଟା ତମକୁ ଦେଉଛି ଏବେ ପ୍ଲାନିଂ ବୋର୍ଡଟାକୁ, ସେଥିରେ ମୁଁ ଖୁସି ନୁହଁ। ମୁଁ ତୁମକୁ ଆଉ ଗୋଟେ ଦେବି, ସେଇଟା ହେଲା ଆପଣଙ୍କର ଭାଷା, ସାହିତ୍ୟ ରହିଛି, ମୋ ଜ୍ଞାନ ଅଛି। ମୁଁ ନାଇଁ, ମୁଁ ମୂର୍ଖ ବୋଲି କହେ, ଜ୍ଞାନୀ ବୋଲି ଆପଣ ମୋତେ ଆପଣ ଜ୍ଞାନ କଥା କୁହନ୍ତୁ ନାହିଁ, ନାଇଁ ସେଇଟା ବି ମଧ୍ୟ ଦେବି, କିଛି ନାହିଁ। ବିଜେଡ଼ିର ନେତୃତ୍ୱ ନବୀନ ପଟ୍ଟନାୟକ କଥା ଦେଇ କଥା ରଖିନାହାନ୍ତି, ଆଉ ଆପଣଙ୍କୁ ରାଜ୍ୟସଭା ପଠାଇବା ପାଇଁ କହିଛନ୍ତି, ଆପଣ ଏ କଥା ବାରମ୍ବାର ଗଣମାଧ୍ୟମରେ କହିଛନ୍ତି କିନ୍ତୁ ପଠାଇ ନାହାନ୍ତି, ଯେଉଁଟା ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ କ୍ଷୋଭ ଥିଲା। ନିଶ୍ଚିତ। ଆଚ୍ଛା, ବିଜେଡ଼ି ପତନର କାରଣ କ'ଣ, କାହିଁକି ସରକାର ହଟିଗଲା ବିଜେଡ଼ି ଏତେ ଦିନ? ବିଜେଡ଼ିର ପତନର କାରଣ ଏକମାତ୍ର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ମୁଁ ଏପର୍ଯ୍ୟନ୍ତ କହିନି ତାଙ୍କ ବିରୁଦ୍ଧରେ, ତାଙ୍କୁ ହିଁ ଗ୍ରହଣ କଲେନି? ନାହିଁ, ସେ ମନେ ମନେ ଭାବିବେ, ସେ ନିଷ୍ପତ୍ତି କରିଥିଲେ, ସେ ଚିହ୍ନ ରହିବେ। ଆଚ୍ଛା, ତେଣୁ ଏତିକି ସେ ନିଜେ ନିଷ୍ପତ୍ତି କରିଦେଇଥିଲେ, ତେଣୁ ସିଏ ଭାବିଲେ ଇଏ ଲୋକଟା ଆମର ପ୍ରତିବନ୍ଧକ ହବ ଆଉ ହତ୍ୟାକର। ଆଚ୍ଛା, ପଲିଟିକାଲ ମ୍ୟାଟର। ଆମ ଭିତରେ ଗୋଟେ ପ୍ରଶ୍ନ ଆସୁଛି ସାର୍, ଯଦି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଜିତିଥାନ୍ତେ ତାହେଲେ ସେ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ? ଭିକେ ପାଣ୍ଡିଆନ ହେଇଥାନ୍ତେ? ଭିକେ ପାଣ୍ଡିଆନ ଭାବି ନେଲେ ସେ ନିଜେ ହେବା ପାଇଁ ସିଦ୍ଧାନ୍ତ ବି କଲେ। ମୁଁ ବି ତାଙ୍କର ଧର୍ମପତ୍ନୀଙ୍କୁ ଥରେ କହିଥିଲି, ଆରେ ମା, ଏ ତ ନନ୍ଦିନୀ ଶତପଥୀ ପ୍ରଥମ ନାରୀ, ଆମର ଗର୍ବ, ସିଏ ସିଏ ଯେଉଁଭଳି କାର୍ଯ୍ୟ କରିଥିଲେ ଓଡ଼ିଶା ପାଇଁ, ଆପଣଙ୍କର ସୁବିଧା ହେବ? ପାଣ୍ଡିଆନ ବାବୁ ତ ବାହା ହେଇଛନ୍ତି କହୁଛନ୍ତି ଓଡ଼ିଶାରେ, ମୁଁ ତ ଆପଣ ଗାଁକୁ ବି ଯାଇଛି, ଆପଣ ସିଦ୍ଧାନ୍ତ କରନ୍ତୁ, ହେଇଯିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିଲି ଏତିକି ଲୋଭ କରିଯାଇଥିଲା ଯେ ପାଣ୍ଡିଆନ ବାବୁଙ୍କର, ସିଏ ଆଉ କାହାକୁ ଦେବାକୁ ରାଜି ନଥିଲେ। ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱରେ ରହୁଥିଲେ ନବୀନ ପଟ୍ଟନାୟକ, ଏପରିକି ତାଙ୍କ ନିଜ ଦଳର ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରୁନଥିଲେ, ପ୍ରକୃତରେ କଥା ସତ? ଏକାନ୍ତ ଭାବେ ସତ୍ୟ, ତାର ପ୍ରମାଣ ହେଲା ନିଜେ ପ୍ରସନ୍ନ ପାଟ୍ଟନାୟକ। ଆପଣ ନବୀନଙ୍କୁ ମଧ୍ୟ ସାକ୍ଷାତ କରିପାରୁନଥିଲେ? ମୁଁ ତ ଯେତେବେଳେ ଚାହୁଁଥିଲି ସାକ୍ଷାତ କରିପାରୁଥିଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସେଇ ବଙ୍ଗଲୋ ଭିତରେ ଯେତେବେଳେ ଆଉ ଗୋଟେ ବଙ୍ଗଲୋରେ ସେ କାର୍ଯ୍ୟ କଲେ, ସେତେବେଳେ ତ ଆଉ ସାକ୍ଷାତ କରିହେଲାନି। କେତେ କ୍ଷୋଭ ଆସୁଥିଲା ଯେ ଯେଉଁ ଦଳ ଆମେ ତିଆରି କରିଛୁ, ଯେଉଁ ଦଳ ପାଇଁ ଶ୍ରମ ଦେଇଛୁ, ସମୟ ଦେଇଛୁ, ସେଇ ଦଳର ମୁଖ୍ୟଙ୍କୁ ଆମେ ଭେଟିପାରୁନୁ? ମୋର କ୍ରୋଧ ଆସିନି, କାରଣ ମୁଁ ଭେଟିବାଟାକୁ ଇମ୍ପୋର୍ଟାଣ୍ଟ ଦେଉନଥିଲି, ମୋତେ ପଠାଯାଉଥିଲା କର୍ତ୍ତବ୍ୟ କରିବା ପାଇଁ, ଯାଉଥିଲି କାମ କରିକି ଆସୁଥିଲି ଦେବା ପାଇଁ। ଆଚ୍ଛା, ଏବେ ସମୟ ପରିବର୍ତ୍ତନ ହୋଇଛି, ଆପଣ ସମୟର କାଳଖଣ୍ଡ ଭିତରେ ଭାସି ଭାସି ଆସି ବିଜେପିରେ ପହଞ୍ଚିଛନ୍ତି, ବିଜେପି କିଛି ପ୍ରତିଶ୍ରୁତି ଦେଇଛି ଆପଣଙ୍କୁ ନବୀନ ଦେଲା ପରେ, ନା ନାଇଁ ବିନା ପ୍ରତିଶ୍ରୁତିରେ ଆପଣ ବିଜେପିକୁ ଆସିଛନ୍ତି? କିଛି ପ୍ରତିଶ୍ରୁତି ଦେଇନାହିଁ, ଏବଂ ମୁଁ ବି ତାଙ୍କୁ କହିନାହିଁ ଯେ ତୁମେ ଏଇଟା କହିବ ମୁଁ ଆସିଲି ଇଟା କରିବି, ନା ସେସବୁ ଭାବୁ ମିଛ। ମୁଁ ଆସିକି ବିଜୁ ମାନେ ଗୋଟେ ଆଦର୍ଶରେ, ମୋଦିଜୀଙ୍କର ମୋର ସମ୍ପର୍କ କେହି ଜାଣିନାହାନ୍ତି। ଆଚ୍ଛା, ଏବଂ ମୋଦିଜୀଙ୍କର ରେକର୍ଡ ମୁଁ ଦେଖିଲି ଯେତେବେଳେ ଜଣେ ଆସିଥିଲେ, ସିଏ ଯାହା କହିଛନ୍ତି, ଏବଂ ସେଇ ସମ୍ପର୍କ ଭିତରେ ଏଇଟା ଗୁପ୍ତ ରହୁ, ଦିନ ପ୍ରକାଶିତ ହେବ। ଆପଣ ଏ ଦଣ୍ଡଟିକୁ ଧରନ୍ତି ସବୁବେଳେ, କ'ଣ ଏ ଦଣ୍ଡର ମହାତ୍ମ୍ୟ? ଆଉ ଏ ଦଣ୍ଡ ମଧ୍ୟ ଆପଣଙ୍କୁ ଅନେକ ଥର ବିତର୍କିତ କରିଛି, ଆପଣ ପ୍ରଥମ ଥର ପାଇଁ ଏ ଦଣ୍ଡ ଧରିକି ଯେତେବେଳେ ସଂସଦ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ଅନେକ ଅପୋଜ ଆପଣଙ୍କୁ କରାଗଲା, ବିରୋଧ କରାଗଲା, ଯେ କୌଣସି ଅସ୍ତ୍ରଶସ୍ତ୍ର ଧରି ମାରଣାସ୍ତ୍ର ଧରିକି ପଶିବା କଥା ନୁହେଁ, ଇଏ ମଧ୍ୟ ଏକ ପ୍ରକାର ମାରଣାସ୍ତ୍ର, ଯଦି ସେଥିରେ କାହାକୁ ଆଘାତ କରିଦେବେ, ଗୋଟେ ବଡ଼ ବିବାଦର ସୂତ୍ରପାତ ହେଇଥିଲା। ବଡ଼ ବିବାଦ ହେଇଥିଲା, ଲାଲ ଜାଗା ଠିକ୍ ଗାଧରି ପଳାଇଥିଲା ଭିତରୁ ଆପଣଙ୍କୁ ବିରୋଧ କରିକି। ଆଚ୍ଛା, ବଡ଼ ଘଟଣା ହେଲା, କିନ୍ତୁ ଘଟଣାଟି ହେଲା ଜଗନ୍ନାଥ ମୋତେ କେମିତି ସାହସ ଦେଲେ, ମୁଁ କହିଲି ମୋର ଆପତ୍ତି ନାହିଁ, ଯଦି ଗୋଟେ ତଳ ଲୋୟର ହାଉସ୍ ଏଇଟାକୁ ମାନେ ବିଧାନସଭା ଗ୍ରହଣ କରିନେଇଛି, ଆପଣ କାହିଁ ଗ୍ରହଣ କରିବେନି?
ବିଧାନସଭାରେ ଯେ ଯୁଧିଷ୍ଠିର ଦାସ ଥିଲେ ବାଚସ୍ପତି, ଆଜ୍ଞା, ମୁଁ ତାକୁ ସଙ୍ଗେ ସଙ୍ଗେ ଗୋଟେ ତୁରନ୍ତ କବିତାରେ ଗାଇଦେଲି, ଆଜି ତମେ ମନା କରୁଛ ନ ଆଣିବା ପାଇଁ ବାଡ଼ି, କାଲି ତମେ କହିବ ହେ ପ୍ରସନ୍ନ ପାର୍ଶାଣୀ ଖାଟ ତୁମ ଦାଢ଼ି, ପରଦିନ କହିବ ଗେରୁବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ, ଏହା କ'ଣ ସମ୍ଭବ? ସେ କହିଲେ ଯେ ଯଦି ଏଇଟାକୁ ଆପଣ ଅନୁଭୂତି ଦେଉଛନ୍ତି ମୋଟାକୁ କାହିଁ ନଦେବେ, ମୋ ଠେଙ୍ଗାଟେ ଧରିଲେ ସେ ପଞ୍ଜାବୀମାନେ ବି କହିଦେଲେ ଏଇଟା ଆମ ଉଇଫିଣ୍ଡ ମଧ୍ୟ ଆମର ଧର୍ମ ଆମର ଧର୍ମ ଦେବତାଙ୍କର ଏଇଟା ଆମକୁ ବି ଦିଆଯିବ, ମୁଁ ତ ମୁଁ ମନା କରୁନି କାହାକୁ ଦିଆ ହେଲେ ମୁଁ ସେ ବିଷୟ ମୁଁ ମନା କରୁନି, ଯଦି ବ୍ୟାନ୍ କରିଦେଉଛନ୍ତି ତେବେ ଆପଣଙ୍କର ଯେଉଁ ବୁଢ଼ା ଲୋକ ଗୁଡ଼ିକ ସବୁ ଅଛନ୍ତି ମୁଁ ବି ବୁଢ଼ାରେ ଯିବି, କିନ୍ତୁ ବୁଢ଼ା ବୋଲି କେତେବେଳେ ଭାବିବି ସେତେବେଳେ, ତେଣୁ ସେମାନେ କେମିତି ବଙ୍କୁଳି ବାଡ଼ି ଆଉ ଠେଙ୍ଗା ଦେଇକି ଆସିବେ, ସୌଭାଗ୍ୟର କଣ୍ଟ୍ରୋଭର୍ସି ହେଲା ବାସ ନାହିଁ ମାନେ ହେଇପାରିଲାନି, ଏଇଟା ଜଗନ୍ନାଥଙ୍କର ପତାକାଟା 180 ଫୁଟ ଲମ୍ବା, ଚନ୍ଦ୍ରବିନ୍ଦୁ ବ୍ରହ୍ମ ବିନ୍ଦୁଟିଏ, ଆପଣ ଗେରୁଆ ପିନ୍ଧନ୍ତି, ଆପଣ ରୁଦ୍ରାକ୍ଷ ମାଳ ପକାଇଛନ୍ତି, ଦାଢ଼ି ରଖିଛନ୍ତି, ଆଉ ଗୋଟେ ଦଣ୍ଡ ଧରିଛନ୍ତି, ଆପଣଙ୍କୁ ଦେଖିଲେ ଯିଏ ହେଲେ କହିବ ଜଣେ ବାବା, କିନ୍ତୁ କିଛି ଲୋକ ଆପଣଙ୍କୁ ଚିକେନ୍ ବାବା ବି କହନ୍ତି, ସେମାନେ ଯେଉଁ ଭଳିଆ ଡାକିଲେ ମୁଁ ତାକୁ ଭଲ ଉତ୍ତର ଦେଇଛି, ସୁରବାବୁଙ୍କୁ ବଢ଼ିଆ ସମସ୍ତ ଉତ୍ତର ଦେଲି, ଆଜ୍ଞା, ମୁଁ କହିଲି ମୁଁ ଖାଇପାରିଛି, ସିଏ କହିଲା ମୁଁ ଦେଖିଦେଇଛି, ଆଉ ବାଚସ୍ପତି ମହୋଦୟ ମୋତେ ଉତ୍ତର ଦେଇଥିଲି, ଏ ମଦ ବୋତଲ ଥିଲା, ଚିକେନ୍ ବି ଥିଲା, କିନ୍ତୁ ମୋତେ ଭୋକ ହେଉଥିଲା, ମୁଁ ତ ମଦ ଖାଏନି, ମୋ ଜନ୍ମରେ ଚାହିଁନି ତାକୁ, ଏଇଟାକୁ ଖାଇଦେଲି, ଏ ଭୋକ ହେଉଛି ତ ଚିକେନ୍ଟାକୁ ଖାଇଦେଲି, ସେ ମୋତେ ସିଟ୍ ଡାକିଲା ଚିକେନ୍ ବାବୁ, ମାଓ ନେତାମାନଙ୍କ ସହିତ ସମ୍ପର୍କରେ ରହୁଥିଲେ, ସେମାନଙ୍କ ପାଇଁ ଲେଖାଲେଖି କରୁଥିଲେ, ଇଏ ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ବିରୋଧରେ ଆସୁଥିଲା, କାହିଁକି କାହିଁକି ସେ ପ୍ରତି ଆକର୍ଷିତ ହେଲେ? ପାୱାର କମ୍ସ ଅଫ୍ ଦି ବ୍ୟାରେଲ୍ ବେଗ ମାଓ ସତ୍ୟ ଫିଲୋସଫି, ଏବଂ ରେଡ୍ ଷ୍ଟାର୍ ଓ ଚାଇନା ଦି ପଡ଼ିବେ, ସେତେବେଳେ ଆମର ମତ ବି ଭୁଲିଯିବେ, ମାଓ ନେତାପୁର ନକ୍ସଲବାଦ ଥିଲା, ଜୀବନ ଯେଉଁଠି ଜୀବନ ଖୁନ୍ କର, ମଣିଷ ଯେଉଁଠି ମଣିଷ ନୁହଁ ଖୁନ୍ କର, ଉଠା ଉଠା ତୋର ଶୋଷଣ କୌଶଣ ତାରଣର ତଲୱାର ତଲୱାର ତଲୱାର। ଆପଣଙ୍କର ବ୍ୟକ୍ତିତ୍ୱ କ'ଣ କହୁଛି, ଅନ୍ୟାୟର ପ୍ରତିବାଦ ପାଇଁ କ'ଣ ଅସ୍ତ୍ର ଉଠାଇବା ଜରୁରୀ? ସେତେବେଳର ଯେଉଁ ସମସ୍ୟା ଥିଲା ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଆଦର୍ଶରେ ଯେ ଅନୁପ୍ରାଣିତ ହେବ ଏହା ଜରୁରୀ ନୁହେଁ ଆତ, କିନ୍ତୁ ସେତେବେଳର ଯେଉଁ ଅବସ୍ଥା ଥିଲା ବ୍ରିଟିଶରମାନେ ଯେଉଁ ଅତ୍ୟାଚାର କରୁଥିଲେ, କୃତିବାସ ପାଠଶାଣୀ ଭାରତ ବର୍ଷରେ ବାଣପୁରକୁ 3 ଦିନ ପାଇଁ ଘୋଷଣା ସ୍ୱାଧୀନତା ଘୋଷଣା କରିଥିଲେ ଯାହା କେହି କରୁନାହାନ୍ତି, କିନ୍ତୁ କେଉଁଠି ପଡ଼ୁଛି ତାଙ୍କ ନା? ଆପଣ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାରର ବଂଶଧର, କୃତିବାସ ପାଠଶାଣୀଙ୍କ ବଂଶଧର ବୋଲି ଆପଣ ବି ନିଜକୁ କୁହନ୍ତି, ତ କ'ଣ ହେବେ କୃତିବାସ ପାଠଶାଣୀଙ୍କର, କେତେତମ ବଂଶବୃକ୍ଷ ଭିତରେ ଆପଣ ଆସିବେ? କୌଣସି ହିସାବ ତ ଦେଇପାରିବିନି, ଆଚ୍ଛା, ଏଇଟା ବହୁତ ପୁରୁଣା କଥା, ଏବେର ହେଇନି ଯେ କହିଦେବି, କିନ୍ତୁ କୃତିବାସ ପାଠଶାଣୀ ଆମର ସ୍ୱାଧୀନତା ସଂଗ୍ରାମରେ ଯେତିକି ସମ୍ମାନ ପାଇବା କଥା ପରବର୍ତ୍ତୀ ପର୍ଯ୍ୟାୟରେ ସେତିକି ମିଳିଛି କି? କେବଳ କୃତିବାସ ପାଠଶାଣୀ ନୁହନ୍ତି, ବାଣପୁରର ପାଇକ ସର୍ଦ୍ଦାରମାନେ, କନ୍ଧ ସର୍ଦ୍ଦାରମାନେ, ଏମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇଛି ଇତିହାସ ଦେଇନାହିଁ, ଗଞ୍ଜାମ ଗୁମୁସର ଯେଉଁ ପଣିକି ଧରିକିରି ହେନା, ଆଜ୍ଞା, ଗୁଡ଼ି ଥିଲା, ତାର ତ୍ୟାଗଟା ମୋତେ କେହି ସ୍ୱୀକାର କଲାଣି, ଆଜ୍ଞା, ଏତିକି କଥା ଅଛି କହିବାର ଯେଉଁଟା କୁହାଯାଇପାରିବ ନାହିଁ। ଆଚ୍ଛା, ଆପଣ ତ ବାବା, ବାବାମାନଙ୍କର କିଛି ଲୋଭ ରହିବା କଥା ନୁହେଁ, ମୋହ ରହିବା କଥା ନୁହେଁ, କିନ୍ତୁ ଆପଣଙ୍କର ଏତେ ଲୋଭ ମୋହ କାହିଁକି? ଆପଣଙ୍କର ରାଜନୀତି ପ୍ରତି ଲୋଭ, ଆପଣଙ୍କର ନେତା ହେବା ପ୍ରତି ଲୋଭ, ଆପଣଙ୍କର ପରିବାର ପ୍ରତି ଲୋଭ, ଏତେ ଲୋଭ ମୋହ ସହିତ ଆପଣ କେମିତି ଆଚ୍ଛନ୍ନ ହେଇଯାଉଛନ୍ତି କାହିଁକି? ବିନା ଲୋଭରେ କିଏ ବା ଅଛି, ଗୋଟେ ଲୋକ ବତେଇ ଦେଉ ଯେ ତାର ଲୋଭ ନାହିଁ, ତେଣୁ ଲୋଭରୁ ଜଣେ ଲାଭ କରୁଛନ୍ତି ସେଥିରେ ମୁଁ ବିଶ୍ୱାସ କରେ ନା। ଆପଣ ରାଜନୀତିରୁ ଲାଭ ପାଇନାହାନ୍ତି? ଲାଭଟା କ'ଣ ପାଇବେ, ଲୋକଙ୍କର ପାଇଁ କରେ ତ କ'ଣ ପଇସା ଇନକମ୍ କରିନାହାନ୍ତି? କିଛି ନାହିଁ, ଏଇ 9 ଥର ଏମ୍ପି ଆଉ ଏମ୍ଏଲ୍ଏ ହେଲା ଭିତରେ ଆପଣଙ୍କର କିଛି ପଇସା ଇନକମ୍ ହେଇନି? ଇନକମ୍ କ'ଣ ହେବ, ମୋର କ'ଣ ହେବ? ଆପଣ ଯେତିକି ପଇସା ପାଉଥିଲେ, ଜଣେ ସାଂସଦ ପାଣ୍ଠିରୁ ଯାହା ପାଉଥିଲେ, ବିଧାୟକ ପାଣ୍ଠିରୁ ଯାହା ପାଉଥିଲେ, ସେ ପଇସା ଗୁଡ଼ାକ ସବୁ 100% ଖର୍ଚ୍ଚ କରିଛନ୍ତି ଲୋକଙ୍କ ପାଇଁ, ଡେଭଲପ୍ କରିଛନ୍ତି। ନିଶ୍ଚିତ, ମୋ ନାଁରେ କିଏ ଠକିଲା, ମୋ ନାଁରେ କିଏ ଖାଇଲା, ମୋ ନାଁରେ କିଏ କେଉଁଠୁ ନେଇକି ମୋତେ ଦୁର୍ନୀତିଗ୍ରସ୍ତ ବୋଲି କହିଲା, ସେ ସମ୍ପୂର୍ଣ୍ଣ ଭୁଲ କହୁଛି। ଆଉ ଆପଣ ଯେଉଁ ଆଶ୍ରମଟି କରିଥିଲେ, ଯେଉଁ ଆଶ୍ରମ ଉପରେ ବୁଲ୍ଡୋଜର ଚାଲିଲା, ସେଟା କାଇଁ ଚାଲିଲା କହୁଛ? ଆଶ୍ରମଟା କରିଥିଲି, ବହୁତ ଲୋକ ଯାଉଥିଲେ, ଉପକାର ହଉଥିଲେ, ସରକାରୀ ଜାଗାକୁ ମାଡ଼ି ବସିଥିଲେ ଭୁବନେଶ୍ୱର ଛାତି ଉପରେ। ହଁ, ସେ କହିଲେ ଯଦି ପ୍ରସନ୍ନ ପାର୍ଶ୍ୱଣୀ ଏଟାକୁ ଭାଙ୍ଗି ନଦେବ, ସେ କୋର୍ଟକୁ ପଳେଇବ, ଭାଙ୍ଗା ଦିଅ, ତାକୁ ଗୋଟେ କାମ କର, ଏଠି ଯେତେ ଆଶ୍ରମ ଅଛି ଭାଙ୍ଗିଦିଅ। ମୁଁ ସେଠୁ କହିଲି ହାତ ଯୋଡ଼ିକିରି, ତମେ ମୋ ଆଶ୍ରମ ଭାଙ୍ଗିଦିଅ, ମୋର ଆପତ୍ତି ନାହିଁ, ମୁଁ ଖୁସି ହେବି, କିନ୍ତୁ ଅନ୍ୟ ମୋ ନାଁ ନେଇ ଅନ୍ୟ ଆଶ୍ରମକୁ ତୁମେ ସେମାନଙ୍କୁ ଭାଙ୍ଗ ନା। କିନ୍ତୁ ଆପଣଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସାର୍ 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 ଅଭିଯୋଗ ଆସିଥିଲା ଯେ ଆଶ୍ରମ ନାଁରେ ଭୁବନେଶ୍ୱରର ଗୋଟିଏ ଭଲ ଏରିଆରେ ଗୋଟିଏ ଦାମୀ ସରକାରୀ ଜମିକୁ ଆପଣ ମାଡ଼ି ବସିଛନ୍ତି। ସେଇଟା ମୋର ନୁହଁ, ଯେତିକି ଆଶ୍ରମ ଆପଣ ଦେଖିବେ, କେଉଁଠୁ ଜମି କିଏ ନେବ, କିଣିକି କିଏ ଦେବ, ସିଏ ଯେତେବେଳେ କରିଛନ୍ତି ଆଶ୍ରମଟା କଥା ଉପରେ, ସେଗୁଡ଼ା ଯିଏ କରେ ସେଠି ଲୋକ ଏତେ ଯାଆନ୍ତି ଯେ ସେଠି ଖାଇବାକୁ ଗୋଟେ ଭଲ ମିଳେ,
बसवाई रही जगह मिले किसी असुविधा ना तेना मोपाई ये लोग कहीं दंड पाइबे भागि आश्रम मुझे निजे कही गोटे कथ आस प्रियदर्शी मिश्र भुवनेश्वर उत्तर पूर्वतन विधायक आपंकर जुई तो एथर कि दल पर कले बीजेपी को आसे और हारीगले तो आप कितना बीजेपी थे से जुई कम करते दल कम करते दल करी बीजेपी विरुद्ध कहीना कहार भी संभावना ना प्रियदर्शी मिश्र बीजेडी को आसवा टिकेट पाइबा आउ विधायक हवा ये सब पचर आप भूमिका था तो मोर झी को बहुत पूर्व सी तो एम एल ए सारी ना सी आसिकी तो मो झी को बाहर एम एल ए मो भूमिका अच्छी मुझे ना जो मैं बुझुच्च भूल कहते आपण पिलाबल ओडिशा और बर्तमान ओडिशा भितर के तफात देखते बहुत बहुत मानते वर्णना करहब ना पिलादिन से ओडिशा पिलादिन से सिल्का मुझे जो देखिए आज से सिल्का को पाऊना नौ थर इलेक्शन लड़ला भितर कौ इलेक्शन टी सब टफ थी एवं थे आप हारी इलेक्शन जानी पट्टनायक बेगुनिया मोर आशंका आसनी के ठिया मैंने भावे मुझे जितवि यह गोटे मन मोर साहस आसी जाए हाँ ये आप नौ थर कि जीति लगिक मत कहले गोटे हिसाब दे नौ कमी चार थर लगिकली एम एल ए खोर्धार पांच थर जो जीति एमपी भाव में पाँच चार नौ हो गला ये दसटा कौटा कहूँ जोटा बर्तमान पांडियान बाबू दे तो मुख्यमंत्री नवीन पट्टनायक ये सब गुडा जो मो हिसाब को निए कथ आसे चार थर विधायक हेले पांच पांच थर आपल एमपी हेले कहीं लोक को समर्ण न करके पुणी आउ थे टिकेट पाइबे आउ थे लड़े ये लोभ कहीं टिकेट पचर मुझे उड़ेनि मुझे एमती कम कैर गोटे गोटे मो नेट रिजन मत भल पाए टिकेट मिल जाए मतलब सामसंग प्रथम थर पर मो टिकेटा काटा ये लोकटा जोटा कि मुझे गाड़ी करें आज कहीं गाड़ी करी ओडिशावासी गाड़ी करते आज जदि पांडियान बाबू भूल कर मोटा मो टोट नुए सी कही जदि मुझ हारी जाए सन्यास नी सी कही कह उचित ना आप आश्चर्य जो ये कष्ट या पार्टी को आम आज ये लज्जित एवं दुखित मोर महत आप तुरंत कवि कहुए जेको जिनस को देखे आप कविता कहीदे पारे ये रूम भितर आम बस आलोचना करुचे अनेक जिन अच्छी आपड़ किसी जिनको देखिए कविता कहुत ये कप अच्छी सोफा पड़ी ये माइक्रोफोन अच्छी कैमेरा अच्छी ये लाइट अच्छी किसी किसी जिनको नहीं कविता कहार चेस्टा करूँ मुझे मैं कौन खराब ठीक है मत बात संग्राम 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 के शेष ना संग्राम अन्न नाम है जीवन जीवन को जी कही गरियान एवं महान तुम्हें से ही संग्राम पांडियान के ऊपर गोटे कविता लिखा कहब आप लिखे कहे तुरंत कहीदेवी कहूँ पांडियान तो पांडा किए कह तो पांडा कह पांडव हे पांडियान तुम्हें पांडव हो पार ना मतलब दुख लगे तुम्हें से पांडियान हो रहीगल कार्तिकेन कार्तिक होगल तुम्हें केवे गणेश हो पारे आप अशुभ बेलार आसते ये भावना ये लोभ जे नवीन पट्टनायक से बंगलोटा ता भितर बापा तक करते से भितर तुम तक घर करदल कहीं लोक जापार ना आपण अनिल कहे कि जगन्नाथ को आप कि अधिकार देला राति आप कहीं जगन्नाथ को जाते मृत्यु बरण्य पंडा मान को हईरा करते अफिसर मान को हईरा करते पूजा विधि आप विघ्न आनुले कई जानी ना गीति कथा जानी सत कहले छाती फाटे आपड़े कहले आप पड़े था फेर लुचिके पछपटे कौन नवीन पट्टनायक घर भितर पशि जाऊँ आ जो नवीन पट्टनायक कही पांडियान को विरक्त होते सी कौन जो पांडियान जो खूब भल लोक सर इलेक्शन समय रे नवीन पट्टनायक को आम देखु हाथ थरुच्छे ठीक से चली पारना ठीक से कथ कही पारना कि बेस सुस्थ जना पड़ते जयललिता को जो अवस्था मार दिगला से भाई एक षड़ हो नवीन पट्टनायक मंचीगले नवीन बाबू जगन्नाथ मंचीगले जी करुले ना मुझे कह जानी नाटा किंतु लोके कहते नवीन को असुस्थ कर जानीशु असुस्थ करा नौले पानी ग्लास कौन पीवा को देखिए आप असुस्थ करा नौले नवीन बाबू सीते जो भाव में स्वास्थ्य था जो होते अनेक लोक तो तुम भल पाऊ लोक आशा छाड़ी होते अर्थात नवीन का स्वास्थ्य बिगड़ा गोटे षड़ होता मतलब दुख लगुच कि लोकटा गोटे चतुर्थ सहित मतलब हत्या करका को जाओ चिल्कार तो दल टिकेट डिक्लेयर करदेल ता परवर्त पर्यायर तुम्हें निजे जाकि चिल्कार कि रोल कल
कौन पाई मो टिकट काटिल राजनीति में षड़यंत्र करा हुए अन्य को दली मकची उपरको जावा पई चेष्टा करा हुए लवातर खबर राजनीति रो वर्तमान अन्य राजनीति नीति भीतर यह श्रेष्ठ है जीवर यार नाम राजनीति कि वर्तमान जो राजनीति है से नीति ना अनीति तो राजनीति परिवर्तित ना एवं कूटनीति कूटनीति टा टा अच्छा ये राजनीति भितर आपड़ा कतोटी केस मकदमा मो ना बहुत बेल पाई सूर्य पत्र बंधु मरीगला सी जानते जानी मोर दी खंड बही बिकुत गोटे आकार कविता बही टे बेला विपल कविता से दीटा बेहान हो जाता जान ना सी अठर मस जेल को नहीं गले मुझे चलीगली बार वर्ष फेरार हो बार वर्ष बोलिए रोला पुलिस डर आपत गोटे अर्डर है सुट एट द साइट से मिस्टर भयंकर थे एसपी मरीगले सी मत धरीदे फेरुली बाणपुर बालुमार से मरी रास्त गोटे बरफ कल सी लोक मैंने जानले पिलाटा लड़े खुड़ी कौन बांधी घेरीगले सी नहीं पारे बंधुक उठे मारीगला बेले सी लिखी बंधुक उठे मारीगला बेले से जो एटा ट्रेटर काम दलानी पुलिस गुड़ी कौटना कौटी आपटा भी लिखाई था हाँ अल्पते बर्ती बंची तो अल्पते बोले आप जानती आश्चर्य हे आम बड़ा बड़े नी गोपीबलपुर जेब्रा भी थी मयूरभंज मो भागे गोवर्धन गाँव पाखे से थी एवं हठात दिन आटाक है मैंने मुझे कहली आम जो मैंने थे मो सांगे देख पुलिस जोता खोलू खोलू आम पशिजा एकदम नदी भितर पशिजा आने खोल खोल जा घड़ी घर से मारिद से कहे पशी पशी एत स्पीड जे आप कल्पना करें आम साथी गोटे झील थी ना कविता ताप लिखी बहि एवं सी मरीगला आपड़ जो साथी मैंने जाते जो कविता मरीगले सब कौन आप साथी माओवादी थे ना कौन थे से नक्सलवादी सब नक्सल आप प्रत्यक्ष भाव में नक्सल आंदोलन में सामिल होते सामिल बंदूक धरी बंदूक पुलिस गुड़ी भी चलते ना मुझे मारी ना गुड़ी चलो से सुजोग मिलला यार पुलिस अटाक करदेगा आमको तो छत्रभंग देखिए जाते बहुत थर गुड़ी सामना कर छत्रभंग साथी माओवादी मरुवा नक्सल मरुवा देखी आखिर भी देखी अच्छा प्रसन्न परसाणी जीवन में जहाँ पाई जथेष ना कि अवशेष रही जाए मत केवल दुख लगुच जोटा पाई से मत जगन्नाथ ही देखते एवं जगन्नाथ जो बंची एवं जगन्नाथ जोटा पांडियान बाबू अनेक भूल कर जगन्नाथ तोड़ीदे आपको अठस्तरी वर्ष अठस्तरी हूँ मोर षाठी विकेट रियल अशी अशी अवशेष अच्छी आपकी जीवन शेष पर्याय कहते मुझे मोर जहाँ अनुभव अच्छी जहाँ अभिज्ञता अच्छी लोकसभा नियोजित करी मोर इच्छा थी मत मच्छारे भाव में अत्याचार कले आटा पूरण हो पारना तो आप प्रत्यक्ष राजनीति लड़ी पारे सेमती किसी ना आपर प्रत्यक्ष राजनीति आते दिन रोज कहीपरेंगे कि मोदीजी अच्छा मोदीजी जो भाव में कार्य कर पृथ्वी को नुआ बार्ता देणु से दृष्टिकोण भी मोह अच्छी 2029 बेल को पंचाशी वर्ष बयस प्रत्यक्ष निर्वाचन लड़े लड़ी तो असुदा नहीं हाँ कौन असुदा अच्छी कितने गुड़े राति पाइले कौन हम कि कह आज तो बंशी आनंद अच्छी कल कौन हम कहीपरि तेणु कालीटा को मुझे भावी स्वप्नर कालीन हो बास्तवर काली हो ओडा जो ओडा नुआ नुआ कथा कहूँ जानी पार ना तेणुता प्रसन्न प्रसन्न पृथ्वी बोलिए कहूला से बुझी पार ना किसी रेकर्ड अच्छे मो पाखे आप देखिए कौन कही प्रसन्न पारसाणी भिएतनाम हानोईरे कौन कही प्रसन्न पारसाणी आउबा फेयरफिल्ड अमेरिका रे एक्जेक्टली आपण तो जापान रे ग्रेट ब्रिटेन रे अमेरिका रे विभिन्न बड़ बड़ विश्वविद्यालय रे जेकी आपण भाषण दैछंती आपनको सम्मानित संबोधित करा दैछि डिलीट उपाधि आपण पाइछंती आपण किसी चलचित्र रे मध्य अभिनय करिछंती आ चलचित्र पई गीत भी लिखिछंती लिखिछि त काहे के अभिनेता हवा पई मझे मझे मन बळौथिले अभिनेता जन्म रुथिले नेता रु अभिनेता आज्ञा तेनु आपण ये भी रोल कर नथिले जेंती ग्रोटे चिली के सेटा मु लिखि थिली मन मने पडुछि गीत उडा त एटे होते हटान मने मु गीत भी लिखे एवं मरीवाला तपु मिश्र मरी जाए मुझे जानी नी कि सी मोर जो गीत गुड़ा गाई किसी फिल्म रे सर कहते बार्धक्य अवस्था पिलाने जब श्रद्धा करुँचु भल जीवन किसी ना आपण गोटे झील दुईज पुह कमी भल पाती अवस्था आपंत भल पाँच घर अच्छी किसी मोर असुविधा ना तो दर्शक बंधु यहाँ तो कम देखुला प्रसन्न पाटसाणी आज्ञा कहना सब कहते जीवन बाबदी राजनीति बाबदी
କବି ବାବଦ୍ଧି ଆର ସେ ନକ୍ସଲ ମାନଙ୍କର ସାଙ୍ଗେ କେନ୍ତି ତାର ମାନେ ଯାଇଥିଲେ ଯାଇଥିଲେ କାଣ କରିଥିଲେ। ତ ଆଜି ଭିଡ଼ିଓଟା କେନ୍ତା ଲାଗିଲା ଆପଣମାନେ ଛୋଟ ଗୋଟେ ଗୋଟେ କମେଣ୍ଟ କରିକି ଆମକୁ ଜଣାବାରକେ ଚେଷ୍ଟା କରିବେ। ତ ଏ ଯେତିକି ରହୁଛୁ ଜୁହାର ଜୟ ମା ସମଲେଇ।